ରାଜ୍ୟରେ ବାଟ ବଣା ହୋଇଛି ଖାଦ୍ୟ ସୁରକ୍ଷା ଯୋଜନା, ଭୋକିଲା ପେଟକୁ ମିଳୁନି ଆହାର। ଝାରସୁଗୁଡ଼ା ଦୁର୍ଗଲା ପଞ୍ଚାୟତର ସେଠି ପରିବାର ରାସ୍ତା କଡ଼ରେ ଆଇରନ୍ ଦୋକାନ କରି ପରିବାର ଚଳାଉଥିବା ଏହି ପରିବାର ଉପରେ କୋଭିଡ୍ ଦାଉ ସାଧିବା ପରେ ବିପନ୍ନ ହୋଇଥିଲା ଏହି ପରିବାରର ଜୀବିକା। ଖାଦ୍ୟ ସୁରକ୍ଷାରେ ସାମିଲ ହେବା ପାଇଁ ବାରମ୍ବାର ଆବେଦନ କରିବି ରାସନ କାର୍ଡ ପାଇନାହାନ୍ତି ସେଠି ପରିବାର। କେବଳ ଏ ଗୋଟିଏ ପରିବାର ନୁହନ୍ତି, ରାଜ୍ୟର କୋଣ ଅନୁକୋଣରେ ଏମିତି ଅନେକ ପରିବାର ଅଛନ୍ତି ଯେଉଁମାନେ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇପାରିନାହାନ୍ତି। ବାଙ୍କୀ ଗୋପାଳପୁର ହରିଜନ ସାହିର ଅନେକ ପରିବାର ଏବେ ବି ରାସନ କାର୍ଡ ପାଇନାହାନ୍ତି। ମୂଲଲାଗି ପରିବାର ଚଳାଉଥିବା ପରିବାରର ଅଭିଯୋଗ, ଥିଲାବାଲାଙ୍କ ପାଇଁ ଖାଦ୍ୟ ସୁରକ୍ଷା ଅଛି ହେଲେ ଗରିବଙ୍କ ପାଇଁ ନାହିଁ। ଲକଡାଉନ ରାସନ କାର୍ଡ ଲାଗି ଆମେ ପୁରା ଦୌଡ଼ିଲୁ, ତାପରେ ଛାଡ଼ିଦେଲୁ, ନିଆଲା ରାସନ କାର୍ଡ ହେଲେ ଛାଡ଼ିଦେଲୁ, ତିନି ଚାରି ଥର ଆପ୍ଲାଏ କଲୁ ଆମେ, ତାପରେ ନିଆଲା ତ ଆମେ ଆଉ ଆପ୍ଲାଏ ନି କଲୁ। ଏତେ ବର୍ଷ ହେଲାନି ରାସନ କାର୍ଡ ଲାଗି ଧାଉଁଛୁ, ଆଉ କିଛି ବି ହେଉନାହିଁ। ଆଉ ମୋର ବୁଢ଼ା ବି ଲିଭର ଡ୍ୟାମେଜ୍ ହେଇଛି, ତାକୁ ବି ଉଷ ବିଷ ଲାଗୁଛି। ଆଉ କଷ୍ଟ ଦେଲା ସାରା ଧନୀ ଧନୀ ଲୋକକୁ ରାସନ କାର୍ଡ଼ ମିଳୁଛନ୍ତି, ଆଉ ଆମକୁ ତ ନାହିଁ। ରାସନ କାର୍ଡ଼ ଯାହା ବି ସରକାର ତରଫରୁ ମିଳୁଛି କିଛି ବି ମୋତେ ମିଳୁନି, ଆଉ ମୁଁ ଟ୍ରାଏ ବି କରୁଛି ହେଲେ କିନ୍ତୁ କିଛି ବି ମିଳିପାରୁନି। ମୁଁ ଚାହୁଁଛି ସମସ୍ତେ କି ମିଳୁ, ସମସ୍ତେ ସୁଖ ସୁଖରେ ରୁହନ୍ତୁ। ରାଜ୍ୟରେ ଏମିତି ଲକ୍ଷ ଲକ୍ଷ ହିତାଧିକାରୀ ଅଛନ୍ତି ଯେଉଁମାନଙ୍କୁ ନିୟମିତ ଭାବେ ରାସନ ମିଳୁନାହିଁ। ସବୁ ଯୋଗ୍ୟ ହିତାଧିକାରୀଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷାରେ ସାମିଲ ପାଇଁ 2018 ଅଗଷ୍ଟ 8ରେ ଖାଦ୍ୟ ଯୋଗାଣ ସଚିବଙ୍କୁ ଚିଠି ଲେଖିଥିଲେ ପୂର୍ବତନ ଖାଦ୍ୟ କମିଶନ ଅଧ୍ୟକ୍ଷ ରଙ୍ଗଲାଲା ଜାମୁଡ଼ା। 3,26,41,800 ଲୋକଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ସାମିଲ କରାଯିବା କଥା। ସେତେବେଳେ ସରକାର 3,23,12,941 ଲୋକଙ୍କୁ ଏଥିରେ ସାମିଲ କରିଛନ୍ତି। ପରବର୍ତ୍ତୀ ସମୟରେ ସରକାର ରାଜସ୍ୱ ଖାଦ୍ୟ ଯୋଜନା ଆଣି ଆଉ କିଛି ଲୋକଙ୍କୁ ସାମିଲ କଲେ। କୋର୍ଟରେ ସରକାର କରିଥିବା ସତ୍ୟପାଠ ଅନୁସାରେ ଏବେ 3,86,061 ପରିବାରର 11,00,000 ଲୋକଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷାରେ ସାମିଲ କରିଛନ୍ତି। ତେବେ ଆହୁରି 34,00,000 ଲୋକଙ୍କୁ ଏଥିରେ ସାମିଲ କରିବେ ବୋଲି 2 ନଭେମ୍ବର 2021 ହାଇକୋର୍ଟଙ୍କୁ ସତ୍ୟପାଠ ଜରିଆରେ ଜଣାଇଥିଲେ ସରକାର। ଏବେ ସୁଦ୍ଧା ସରକାର ଏମାନଙ୍କୁ ସାମିଲ କରିନଥିବା ବେଳେ ଆକ୍ସନ ପ୍ଲାନ ମଧ୍ୟ ଦାଖଲ କରିନାହାନ୍ତି। ଏରେ ହାଇକୋର୍ଟଙ୍କୁ ମାମଲା ଯିବା ପରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ସରକାରଙ୍କୁ କାଠ ଘୋଡ଼ାକୁ ଟାଣିଛନ୍ତି ବିରୋଧୀ। ଏ ପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ରିଭ୍ୟୁ କରିନାହାନ୍ତି ଯେଉଁଭଳି ଭାବେ ଲିଷ୍ଟ ହେବା କଥା। ଗତ 10-15 ବର୍ଷ ଧରିକି ଯେଉଁ ଲିଷ୍ଟରେ ଡାଟା ବି ସେ କହୁନାହାନ୍ତି, ତାହେଲେ ଆଫିଡେଭିଟ୍ରେ ବି ଆମେ ଦେଖିଲୁ ଯେ ସ୍ପଷ୍ଟ ଭାବରେ କହୁନାହାନ୍ତି ଯେ କେମିତି ଦେବେ, କାରଣ ସମାଜ ଅଧିକାର ଏଇଟା, ଏଇଟା ଇନ୍ଡିସ୍କ୍ରିମିନେସନ୍ ହେଉଛି, ଏଇଟା ଅନ୍ୟାୟ ବି ହେଉଛି ନା। 5 ଜଣ ପାଇବେ ଆଉ 3 ଜଣ ପାଇବେନି, ତେଣୁ ରାଜ୍ୟ ସରକାର ଗୋଟେ ପ୍ରକ୍ରିୟା ଏବଂ ଗୋଟେ ସିଷ୍ଟମ୍ କରନ୍ତୁ, ଟ୍ରାନ୍ସପରେନ୍ସି କରନ୍ତୁ। ଏ ଯୋଜନାକୁ ଗୋଟେ ରାଜନୈତିକ ଅସ୍ତ୍ର ହିସାବରେ ବ୍ୟବହାର କରିଛନ୍ତି ତାଙ୍କ ଦଳୀୟ ଲୋକଙ୍କୁ ବାଟିବାରେ। ଏ ରାଜ୍ୟ ସରକାରଙ୍କ ପାଇଁକି ଗୋଟେ ଛାଟ ଯେ ଆପଣ ଯେତେ ହିତାଧିକାରୀ ରହିଛନ୍ତି, ଯେତେ ଗରିବ ଲୋକ, ଯେତେ ଯୋଗ୍ୟ ଲୋକ ରହିଛନ୍ତି, ସମସ୍ତଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ। ଏସବୁ ଭିତରେ ଆହୁରି ସାଂଘାତିକ ଅଭିଯୋଗ ହେଉଛି 2,00,000ରୁ ଉର୍ଦ୍ଧ ଭୂତ ହିତାଧିକାରୀଙ୍କୁ ବର୍ଷ ବର୍ଷ ଧରି ରାସନ ଦେଉଛନ୍ତି। ମହାମାରୀ ବେଳେ 2,00,000ରୁ ଉର୍ଦ୍ଧ ମିଛ ହିତାଧିକାରୀଙ୍କ ରାସନ କାହା ପକେଟକୁ ଯାଉଛି ତାର ଉତ୍ତର ବି ସରକାରଙ୍କ ପାଖରେ ନାହିଁ। ସମ୍ବଲପୁରରୁ ସୁରେନ୍ଦ୍ର ବାରିକ, ବାଙ୍କୀରୁ କାହ୍ନୁଚରଣ ବେହେରାଙ୍କ ସହ, ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।